ହର୍ଷୋଲ୍ଲାସରେ ଉଦ୍ଘାଟିତ ହେଲା ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ବିକାଶ ମେଳା। ମୟୂରଭଞ୍ଜର ବାରିପଦାଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ରବିବାର ଅପରାହ୍ନରେ ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ, ଓଡ଼ିଶା ସରକାର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତିରେ ଆୟୋଜିତ ଏହି ବିକାଶ ମେଳା ବାରିପଦା ଛଉ ପଡ଼ିଆଠାରେ ମହାସମାରୋହରେ ଏବଂ ହର୍ଷୋଲ୍ଲାସରେ ପାଳିତ ହୋଇଛି। ରାଜ୍ୟରେ ନୂତନ ସରକାର ଗଠନ ପରେ 100 ଦିନ ମଧ୍ୟରେ ମୟୂରଭଞ୍ଜରେ ହୋଇଥିବା ବିକାଶନମୁଖୀ କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳକାରୀ ଯୋଜନାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସରେ ଏହି ବିକାଶ ମେଳାର ଶୁଭ ଆୟୋଜନ ହୋଇଥିଲା ଏବଂ ଏହା ଆଗାମୀ 2 ଦିନ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ, ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ନବଚରଣ ମାଝୀ, ମାନ୍ୟବର ବିଧାୟକ ଉଦଳା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ, ମାନ୍ୟବର ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ, ମାନ୍ୟବର ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ ବିଜୁଳି, ମାନ୍ୟବର ବିଧାୟକ ସାରସକଣା ଶ୍ରୀଯୁକ୍ତ ଭାବତ ହାଁସଦା, ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁର, ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ଜଲେନ ନାୟକ, ମାନ୍ୟବର ବିଧାୟିକା ବାରିଙ୍ଗିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ପ୍ରମୁଖ ଯୋଗଦେଇ ଏହି ସମାରୋହକୁ ଭବ୍ୟ ଏବଂ ସୁରମ୍ୟ କରିଥିଲେ। ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର କହିଥିଲେ ଯେ ନୂଆ ସରକାର ଲୋକମାନଙ୍କ ସରକାର ଏବଂ ଜନହିତ ପାଇଁ ପ୍ରତିଶ୍ରୁତି ରଖି ସରକାର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିଛନ୍ତି। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପୋସ୍ ଫଣ୍ଡ ବ୍ୟବସ୍ଥା କରିଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ କରି ମହିଳାଙ୍କୁ ସ୍ୱାବଲମ୍ବୀର ରାସ୍ତା ଦେଖାଇଛନ୍ତି। ଚାଷୀର ଉନ୍ନତି ପାଇଁ ଧାନର ମୂଲ୍ୟକୁ 3100 ଟଙ୍କା କରାଯାଇଛି। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବ। ଆଳୁ ମିଶନକୁ ଗତିଶୀଳ କରି ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲାଯିବ। ପିଏମ୍ କିଷାନ ସହ ଏବେ ସିଏମ୍ କିଷାନରେ ଚାଷୀଙ୍କୁ ସହାୟତା ଦିଆଯାଉଛି। ସେହିଭଳି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗି କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଯୋଗଦେଇ ସରକାରଙ୍କ 100 ଦିନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ ଓ ମୟୂରଭଞ୍ଜ ପାଇଁ ରାଜ୍ୟ ସରକାରଙ୍କ ବିଶେଷ ଦୃଷ୍ଟି ଅଛି ବୋଲି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ସ୍ୱାଗତ ଭାଷଣ ଦେବା ସହିତ ସହ ପ୍ରାରମ୍ଭିକ ସୂଚନା ଦେଇ ନୂଆ ସରକାର ସମୟରେ ଜିଲ୍ଲାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥି ବୃନ୍ଦ ସୁଭଦ୍ରା, ସାମାଜିକ ସୁରକ୍ଷା, ରାଜ୍ୟ ଶ୍ରମର ଯୋଜନା ହିତାଧିକାରୀଙ୍କୁ ଅତିଥିମାନେ ଆର୍ଥିକ ରାଶି ଏବଂ ଆବଶ୍ୟକୀୟ ଉପକରଣ ବଣ୍ଟନ କରିଥିଲେ। ପରିଶେଷରେ ମାନ୍ୟବର ବିଧାୟକ ବାରିପଦା ଶ୍ରୀ ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ପ୍ରଶାସନ ତରଫରୁ ବିକାଶ ମେଳାରେ 50ଟି ଷ୍ଟଲ୍ କରାଯାଇଛି, ଯେଉଁଥିରେ ବିଭିନ୍ନ ବିଭାଗର ବିକାଶ ଓ ସଫଳତା ସମ୍ପର୍କରେ ପ୍ରଦର୍ଶନୀ ହେଉଛି। ଏହା ସହିତ ଓମାର୍ସ ମହିଳା ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ହସ୍ତତନ୍ତ୍ର ଏବଂ ଗୃହ ଉପଯୋଗୀ ପଦାର୍ଥ ମଧ୍ୟ ବିକ୍ରି କରୁଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାର, ସମସ୍ତ ଉପଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରାଜ ବେହେରା ଓ ବାରିପଦା ପୌରପାଳିକା ନିର୍ବାହୀ ଅଧିକାରିଣୀ ଡାକ୍ତର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଶେଷ କରି ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ବୈଷୟିକ ଶ୍ରୀ ସୁରେନ୍ଦ୍ରନାଥ ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ଏହି ଜିଲ୍ଲା ସ୍ତରୀୟ ମେଳା ଆୟୋଜନ ପାଇଁ ମାନ୍ୟବର ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୂଚନା ଥାଉ କି ଆଜିର ଏହି ବିକାଶ ମେଳା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯୋଗଦେଇ ଉଦ୍ଘାଟନ କରିବାର ନିର୍ଦ୍ଧାରଣ ଥିଲା, କିନ୍ତୁ ସାମୟିକ ଅସୁବିଧା ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ ହୋଇପାରିଲା ନାହିଁ। ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଦେଖିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ସବୁ ମନ୍ତ୍ରୀମାନଙ୍କୁ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଥାଏ। ସେଥିରେ ମୁଁ ମଧ୍ୟ ଆଜି ବାଲେଶ୍ୱର ସକାଳ ବେଳା ଯାଇଥିଲି। ଉପରବେଳା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମୋର ରହିବାର ଥିଲା। ଯାହା ଏ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ହେଲା। 100 ଦିନ ଧରିକି ଯାହା ଯାହା ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଆଶୀର୍ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ପଠାଇଛନ୍ତି ସରକାର କରିକି ନୂଆ। ତେଣୁ ଏ ସରକାର 100 ଦିନରେ ଲୋକଙ୍କ ପାଇଁ କ'ଣ କଲେ ତାର ଚିଠା ଧରିକି ଆଜି ଆମେ ସବୁ ଜିଲ୍ଲାକୁ ଯାଉଥିଲୁ ଏବଂ ଚିଠା ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଏଭଳି ଏକ ଅନୁଭବ, ଯାହା ଯାହା ଅନୁଭୂତି, ଯାହା ଯାହା ଘଟିଛି ତାକୁ ଆଲୋଚନା ଆମେ କରୁଛୁ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କର ପାଇଁ ଯାହା ଯାହା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ପୁଣି ଆଗାମୀ ଦିନରେ 100 ଦିନର ପ୍ରୋଗ୍ରାମ ପୁଣି ଆପରେ ବନିବ। ଏ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ରଖାହେଇଛି, ଏ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ଏବଂ 2047ରେ ଇଏ ଭାରତ ବିକଶିତ ଭାରତରେ ପରିଣତ ହେବ। ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଇଥିରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରାରେ ଚାଲିଛି।